ଆମେ ବର୍ତ୍ତମାନ ଆସୁଛୁ ଆମ ଝିଅ ସ୍କୁଲକୁ ଆସୁଛୁ। ବଡ ସ୍କୁଲ ଆମେ ଏବେ ପଳେଇ ଆସିଲୁ ଉପରେ। ବର୍ତ୍ତମାନ ଝିଅକୁ ନେଇଯିବି। ଆସ ନା ମୁଁ ଜଣେ ଯିବୁନି କି ବସିବୁ ଏଇଠି। ଆମେ ଝିଅକୁ ବର୍ତ୍ତମାନ ନେଇ ଆସିଲୁ, ଏବେ ଘରକୁ ଯିବୁ। ଘରକୁ ପଳେଇ ଗଲୁ, ଝିଅକୁ ନେବା ପାଇଁ ଆସିଲେ ଘରକୁ ପଳେଇଗଲୁ। ଏବେ ବାହାରିଲେ ସେବେ ବସିଲେ ଏବେ ବାହାରିଲେ ସ୍କୁଲଟା ଦେଖି ନିଅନ୍ତୁ। ଏଇଟା ଯାଜପୁର ସ୍କୁଲଟା ଝିଅକୁ ବର୍ତ୍ତମାନ ସ୍କୁଲରୁ ନେଇକି ଘରକୁ ଯାଉଛୁ। ମୋବାଇଲ ଛଡ଼େଇକି ନେଇକି ନା କି ମୋବାଇଲ ଦୁଃଖ।